ଦବା କେନ୍ତି ସାର୍ ତମକୁ କେମିତି ଲାଗୁଛି ସାର୍ ମତେ ଭଲ ଲାଗିଲା ବୋଲି ତ ମୁଁ ଆପଣଙ୍କ ପାଖକୁ ନେଇ ଆସିଲି ସାର୍ 30 ବର୍ଷ ହେଲା ମୁଁ ଗାର୍ମେଣ୍ଟ ଏକ୍ସପୋର୍ଟ ବିଦେଶରେ ଥାଇବି ଏମିତି ଗୋଟେ ଜିନିଷ ମୋ ଆଖିରେ ପଡ଼ି ନଥିଲା ସାର୍ ଏଇଟା ବିଦେଶର ନୁହେଁ ଆମ ଦେଶ ବି ହଟ୍ କିକ୍ ଭଳି ଚାଲିବ ତମର ଯଦି ବିଶ୍ୱାସ ନ ହେଉଛି ତାହେଲେ ଆମ ଡିସପ୍ଲେ କାଉଣ୍ଟରରେ ଶୋ କରି ଦେଖ ସାର୍ ମତେ ଜଣାପଡ଼ୁଛି ଛୁଞ୍ଚି ହେଇ ବସି ଫାଳ ହେଇ ବାହାରି ଯିବ ସାର୍ ମୁଁ ଏମିତି ଗୋଟେ ହୀରାକୁ ହରାଇବାକୁ ଚାହେଁନି ଟିଏନ୍ଟି